हे साଙ୍ଗमाने मु आपणମାନଙ୍କ ପାଇଁ ନେଇ ଆସିଛି ଏକ ଜବରଦସ୍ତ ଆପ୍ଲିକେସନ୍ ଯାର ନାଁ ହେଉଛି ଏମ୍ ପେସା। ଚାଲନ୍ତୁ ଏହାକୁ ଓପନ୍ କରିବା ଆଉ କିପରି ଏଠୁ ଇନକମ୍ କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମୋର ଇନକମ୍ 480 ଅଛି। ଦେଖନ୍ତୁ ଏଇଠି ଇନକମ୍ କରିବାର ସୋର୍ସ ପ୍ଲେ ଟାଇମ୍ ଗେମ୍ସ ଅଛି। ଏଠି ପ୍ଲେ ନାଁରେ ଯଦି ଆପଣମାନେ କ୍ଲିକ୍ କରିବେ ତାହେଲେ ଏଠି ଆପଣମାନଙ୍କୁ ଅନେକ ଗୁଡ଼ାଏ ଗେମ୍ ଦେଖାଯିବ। ଏ ଗେମ୍ ଗୁଡ଼ାକ ଆପଣମାନଙ୍କୁ ଡାଉନଲୋଡ଼୍ କରିବାର ଅଛି। ଅନଲକ୍ କରିକିରି ଆପଣ ଏଇଠି ଅର୍ନିଂ କରିପାରିବେ। ତାପରେ ଏଠି ଟପ୍ ସର୍ଭିସ୍, ୟାକୁ ସର୍ଭେ କମ୍ପ୍ଲିଟ୍ କରି ଟପ୍ ଅଫର୍ସ ବି ଅଛି। ଏଠି ଆପଣମାନେ ଗେମ୍ ଡାଉନଲୋଡ଼୍ କରି ମଧ୍ୟ ଅର୍ନିଂ କରିପାରିବେ। ଟପ୍ ସର୍ଭେ କରି ମଧ୍ୟ ଆପଣମାନେ ପଇସା ଅର୍ନିଂ କରିପାରିବେ। ଦେଖନ୍ତୁ ସର୍ଭେ ଅଫର୍ ଅଛି, ଏପ୍ ଟାସ୍କ ବି ଅଛି। ଆପଣ ଲୁଡ଼ୋ ଖେଳିକି ବି ଆପଣମାନେ ଅର୍ନିଂ କରିପାରିବେ। ଆପଣମାନଙ୍କୁ ଲୁଡ଼ୋର 5ଟା ଗେମ୍ ଦେବ। 5ଟା ଗେମ୍ରେ ଗୋଟେ ଗେମ୍ରେ 50 ଦେବ। ସେମିତି ଆପଣମାନେ ଅର୍ନିଂ କରିପାରିବେ। ଦେଖନ୍ତୁ ଚାଲନ୍ତୁ ଦେଖିବା। ଆପଣ ଷ୍ଟ୍ରେକ୍ କମ୍ପ୍ଲିଟ୍ କରି ମଧ୍ୟ ଦେଖନ୍ତୁ 7 ଡେଜ୍ର ଗୋଟେ ଷ୍ଟ୍ରେକ୍ ଦେବ, ଯେଉଁଟାକି 250 ଆପଣମାନେ ୱିନ୍ କରିପାରିବେ। ତାପରେ 15 ଦିନର ଦେବ 500 ଆପଣମାନେ ୱନ୍ କରିପାରିବେ। ସେମିତି 1000 ଏଠି ଅର୍ନ କରିପାରିବେ। ତାହେଲେ ଯେଉଁ ଆପଣମାନଙ୍କୁ ଦେଖାଇବାକୁ ଚାହେଁ 480 ଅଛି, ଆଉ ମୁଁ କେତେ ୱିଡ୍ରଲ୍ କରି ସାରିଲିଣି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ସ୍କ୍ରାଚ୍ କାର୍ଡ଼ରେ ମଧ୍ୟ ମିଳିଯିବ। ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ସ୍କ୍ରାଚ୍ କାର୍ଡ଼ ମଧ୍ୟ ପାଇଯିବେ। ତାପରେ ଏଠି ଦେଖନ୍ତୁ ଆପଣ UPI ସାହାଯ୍ୟରେ ୱିଡ୍ରଲ୍ କରିପାରିବେ। ଆପଣଙ୍କୁ 1200ଟାରେ 10 ଟଙ୍କା ମିଳିବ। 2600 କଏନ୍ରେ ଆପଣମାନଙ୍କୁ 25 ଟଙ୍କା ମିଳିବ। ଆଉ 10,000ରେ ଆପଣମାନଙ୍କୁ 100 ଟଙ୍କା ମିଳିବ। 25,000 କରିବେ ଆପଣମାନଙ୍କୁ 250 ଟଙ୍କା ମିଳିବ। ଏଠି ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାର ନାହିଁ। ଦମଦାର ଆପ୍ସଟା ଆପଣମାନେ ଡାଉନଲୋଡ଼୍ କରନ୍ତୁ। ନିଶ୍ଚୟ ଆପଣମାନେ ଫାଇଦା ଉଠାଇ ପାରିବେ। ଦେଖନ୍ତୁ ଆପଣମାନଙ୍କୁ ଗୁଗଲ୍ ପ୍ଲେ କାର୍ଡ଼ ମଧ୍ୟ ଦେବ। ଆଉ ଆପଣମାନେ ଚାହିଁଲେ ଫ୍ଲିପକାର୍ଟ ଗିଫ୍ଟ କାର୍ଡ଼ ମଧ୍ୟ ନେଇପାରିବେ। ମୁଁ କେତେ ୱିଡ୍ରଲ୍ କରିସାରିଛି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ମୁଁ 10 UPIରେ ଦେଖ ମୁଁ ଟୋଟାଲ୍ 3 ଥର ଖଣ୍ଡେ ୱିଡ୍ରଲ୍ କରି ସାରିଲେଣି। ଦେଖନ୍ତୁ ସାଙ୍ଗମାନେ ୱିଡ୍ରଲ୍ ପ୍ରୁଫ୍ଟା କିଛି ନାହିଁ। ଆପଣମାନଙ୍କୁ ରିୱାର୍ଡ଼ରେ କ୍ଲିକ୍ କରିବାର ଅଛି। ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର UPI ID ଦେଲେ ଆପଣଙ୍କୁ ଡାଇରେକ୍ଟ ଆକାଉଣ୍ଟରେ ପଳାଇବ। ତାହେଲେ ଅର୍ନିଂ ଆପଣମାନେ କରନ୍ତୁ। ଏଠି ଆପଣମାନଙ୍କୁ ବହୁତ ଗୁଡ଼ାଏ ଅର୍ନିଂ ସୋର୍ସ ଦେଇଛି। ଧନ୍ୟବାଦ।